ସାରା କମ୍ ବୟସର ଯୋଗ୍ୟ ମହିଳା ହେବେ ଉପକୃତ। ତା ସହିତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଓ ସହରାଞ୍ଚଳରେ ସର୍ବାଧିକ ପରିମାଣର ଡିଜିଟାଲ କାରବାର କରୁଥିବା 100 ଜଣ ହିତାଧିକାରୀଙ୍କୁ ଅତିରିକ୍ତ 500 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ଅର୍ଥରାଶି ଏବଂ ରାକ୍ଷୀ ପୂର୍ଣ୍ଣିମା ଓ ଆନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ 5,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ମନେ ରଖନ୍ତୁ, ଆଧାର ପେମେଣ୍ଟ ବିଜ୍ ସିଷ୍ଟମ ବା ଇପିବିଏସ୍ ମାଧ୍ୟମରେ ହିତାଧିକାରୀଙ୍କ ଆଧାର ସଂଯୋଜିତ ବ୍ୟାଙ୍କ ଖାତାକୁ ସିଧାସଳଖ ଅର୍ଥ ରାଶି ପ୍ରଦାନ କରାଯିବ। ତେବେ ଘରେ ଘରେ ସୁଭଦ୍ରା ଅଧିକ ଜାଣିବା ପାଇଁ ସୁଭଦ୍ରା ହେଲ୍ପଲାଇନ୍ ନିଃଶୁଳ୍କ ନମ୍ବର 14678 ଯୋଗାଯୋଗ କରନ୍ତୁ। ଆଜି କଣ ଘରଣୀ ଆମର ଭାରି ଖୁସି, କୁଆଡେ ବାହାରିଲ କି? ତମେ ଜାଣିନ କି ଏବେ ସାରା ରାଜ୍ୟରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ମିଳିବ ଆର୍ଥିକ ସହାୟତା। ଯେଉଁମାନେ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ସବୁ ଯୋଗ୍ୟ ମହିଳାଙ୍କୁ 2ଟି କିସ୍ତିରେ ପ୍ରତିବର୍ଷ ମିଳିବ 10,000 ଟଙ୍କା ଓ 5 ବର୍ଷରେ ମିଳିବ 50,000 ଟଙ୍କା। ହଁ, ମୁଁ ବି ଶୁଣିଛି ଏଇ ଯୋଜନା ପାଇଁ ମହିଳାମାନେ ମୋ ସେବା କେନ୍ଦ୍ର ଆଉ ଜନସେବା କେନ୍ଦ୍ର ମାନଙ୍କରେ ମାଗଣାରେ ଆବେଦନ କରିପାରିବେ। ହଁ, ଠିକ କହିଲ, ମତେ ଏବେ ଆଉ ତମ ଉପରେ ନିର୍ଭର ହବାକୁ ପଡିବନି। ବୁଝିଲ, ଏବେ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ମୁଁ ବି ପଇସା ପାଇବି ଆଉ ନିଜ ଖର୍ଚ୍ଚ ନିଜେ ଉଠେଇବି। ଅଧିକ ଜାଣିବା ପାଇଁ ନିଃଶୁଳ୍କ ସୁଭଦ୍ରା ହେଲ୍ପଲାଇନ୍ ନମ୍ବର 14678 ଯୋଗାଯୋଗ କରନ୍ତୁ। ସରକାର ନେଇଛନ୍ତି ନିଷ୍ପତ୍ତି।